ପଖାଳ ପ୍ରିୟ ଓଡ଼ିଆ, ଆମ ଠାକୁର ମଧ୍ୟ ପଖାଳ ପ୍ରିୟ। ତେବେ ପଖାଳ କେବଳ ଖାଇବାକୁ ସ୍ୱାଦିଷ୍ଟ ତା ନୁହେଁ, ବିଜ୍ଞାନ ବି ମାନିଛି ପଖାଳର ଉପକାର। 2019ରେ ଭୁବନେଶ୍ୱର ଏମ୍ସର ଅଣୁଜୀବ ଗବେଷଣା ସଂସ୍ଥା ବା CCMR ପକ୍ଷରୁ 20 ପ୍ରକାର ପଖାଳ ନମୁନା ସଂଗ୍ରହ କରାଯାଇ ଗବେଷଣା କରାଯାଇଥିଲା। ଏଥିରେ ଜଣାପଡ଼ିଥିଲା ଯେ ପଖାଳରେ ଥିବା ଅଣୁଜୀବ ଶ୍ୱେତସାରର ସରଳୀକରଣ ଦ୍ୱାରା ଶର୍ଟ ଚେନ୍ ଫ୍ୟାଟି ଏସିଡ୍ ତିଆରି ହୁଏ। ଏହା ମଣିଷକୁ ସୁସ୍ଥ ରଖିବା ସହ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତୋରାଣିରେ ଥିବା ଲାକ୍ଟୋବାସିଲ୍ସ ଜୀବାଣୁ ଶରୀରରେ ଇମ୍ୟୁନୋଗ୍ଲୋବୁଲିନ୍ କ୍ଷରଣରେ ସହାୟକ ହୁଏ, ଯାହାଦ୍ୱାରା ଫୁସ୍ଫୁସ୍ ଓ ଅନ୍ତର୍ନଳୀ ସଂକ୍ରମଣ ରୋକିଥାଏ। ପଖାଳ ଭୂତାଣୁ ବିରୋଧୀ ମଧ୍ୟ, ଅପପୁଷ୍ଟି ରୋକିବାକୁ ଏବଂ ଗର୍ଭବତୀଙ୍କ ଭ୍ରୂଣର ବିକାଶ ଲାଗି ଖୁବ୍ ଉପକାରୀ ପଖାଳ। କିନ୍ତୁ ଗବେଷକ ଓ ଡାଏଟିସିଆନ୍ କୁହନ୍ତି, ସଜ ପଖାଳ ନୁହେଁ, ବାସି ପଖାଳରେ ରହିଛି ଏସବୁ ଗୁଣ। ତ ଆମ ପଖାଳକୁ ନେଇ ଆପଣ କେତେ ଗର୍ବିତ? କମେଣ୍ଟ କରନ୍ତୁ।